ଓଡ଼ିଶାର ବିଜେପି ସରକାରକୁ ତିନି ଥର ସାଲୁଟ୍ ମାରିବା କଥା। ଏଥିପାଇଁ ଭୋଟ ଦେଇଥିଲେ କି 2024 ଇଲେକ୍ସନରେ ବିଜେପି ସରକାର ଆସୁ ଆଉ ଓଡ଼ିଶା ଲୋକଙ୍କୁ ପୁରା ବର୍ବାଦ କରିଦେବ ବୋଲି। ପ୍ରଧାନମନ୍ତ୍ରୀ ମୋଦି ଆସି 2024 ଇଲେକ୍ସନରେ କହିଥିଲେ କି ଓଡ଼ିଶାକୁ ଭାରତର ନମ୍ବର ୱାନ୍ ରାଜ୍ୟ ବନାଇବେ ବୋଲି। 5 साल में ये मोदी की गारंटी है, उड़ीसा को हम नंबर वन बना देंगे। ହେଲେ ଆଜି ସେଟା ପ୍ରକୃତରେ ହେଉଛି। ଓଡ଼ିଶା ତ ଭାରତର ନମ୍ବର ୱାନ୍ ରାଜ୍ୟ ହେବା ତ ଦୂରର କଥା, ଓଡ଼ିଶା ଭାରତର ନମ୍ବର ୱାନ୍ ଗରିବ ରାଜ୍ୟ ହେବାକୁ ଯାଉଛି। ଆଉ 3 ବର୍ଷ ଶାସନ କାଳ ରହିଲା। 3 ବର୍ଷ ଭିତରେ କ'ଣ କ'ଣ ହେଇଯିବ, ସେଟା ବିଜେପି ସରକାରକୁ ହିଁ ଜଣା। ଓଡ଼ିଶାରେ ବିଜେପି ସରକାର ଆସିଲା ଯେ ପୁରା ସବୁ ବିକି ଦେଉଛି। ଏବେ ତ ଆପଣମାନେ ହାଲରେ ଦେଖୁଥିବେ ନ୍ୟୁଜ୍, ଓଡ଼ିଶାର ବିମାନ ବନ୍ଦରକୁ ଲିଜ୍ରେ ଦିଆହେଉଛି। ଲିଜରେ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର। ଲିଜ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଦର ବୃଦ୍ଧିରେ ଓଡ଼ିଶା ନମ୍ବର ୱାନ୍। ଓଡ଼ିଶା ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଆଉ ଯେତିକି ଖଣିଜ ସମ୍ପଦ, ସେଟା ଆଉ ଓଡ଼ିଶା ପାଇଁ ଆଉ ନାହିଁ। ସଂସଦରେ ଯେଉଁଦିନ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ପାସ୍ ହେଲା, ସେହିଦିନ ଓଡ଼ିଶା ଛାତିରେ ଛୁରୀ ଭୁସିଲେ କେନ୍ଦ୍ର ସରକାର। ବିଜେପିର 29 ଜଣ ସାଂସଦ ଚୁପ୍ ରହି ଓଡ଼ିଶାର ଆର୍ଥିକ ସ୍ଥିତିକୁ ହତ୍ୟା କଲେ। ଓଡ଼ିଶାର ନେତା ନବୀନ ପଟ୍ଟନାୟକ କେନ୍ଦ୍ରର ଏପରି ନିଷ୍ପତ୍ତିକୁ ଦୃଢ଼ ବିରୋଧ କଲେ। ବିଜେଡି ସଂସଦୀୟ ନେତା ରାଜ୍ୟସଭାରେ ବିରୋଧ କଲେ। ହେଲେ ବିଜେପି ସାଂସଦ ଓ ରାଜ୍ୟ ସରକାର ଆଜି ଯାଏଁ ଚୁପ୍ ବସିଲେ। ଏହା କ'ଣ ଡବଲ ଇଞ୍ଜିନ୍ ସରକାର ଉପହାର କି? 20 ଜଣ ସାଂସଦ ଥିଲେ ଯେ ଏମ୍ଏମ୍ଡିଆର୍ ବିଲ୍କୁ ପାସ୍ କରାଇ ଦେଇଦେଲେ। ଓଡ଼ିଶାର ଯେତିକି ବିଜେପିର ନେତା ମନ୍ତ୍ରୀମାନେ ସବୁ ମୋଦିର ଚରଣ ବନ୍ଦନ କରୁଛନ୍ତି। ଚରଣ ବନ୍ଦନା କରି କରି ଓଡ଼ିଶାକୁ ଦୁଇ ଗୁଜରାଟ ହାତରେ ଦେଇଦେଲେ। ଓଡ଼ିଶା ପାଇଁ ଆଉ ବାକି ରହିଲା କ'ଣ? ଏବେ ଖାଲି ଓଡ଼ିଶାର ଲୋକ ଯାଇ ସୁରାଟରେ ଦାଦନ ଖଟିବେ। ତୁମର ଭରା ନେତାମାନଙ୍କୁ ଭୋଟ ଦେଇକରି ଆଜି ଓଡ଼ିଶା ଲୋକ ପସ୍ତାଉଛନ୍ତି। କି ସରକାର ଆସିଲା, ଆମକୁ ସଳକା ମାରି ସାରିଲାଣି। ତମେମାନେ ଗୋଟେ ମନେ ରଖ, ତମେମାନେ ଯେଉଁ ଗାଡ଼ିରେ, ଉଡ଼ାଜାହାଜରେ ଉଡ଼ି ଉଡ଼ି ବୁଲୁଛ, ସେଇଟା ତମମାନଙ୍କର ଟଙ୍କା ନାହିଁ। ସେଇଟା ଆମ ଟ୍ୟାକ୍ସର ଟଙ୍କାରେ ତମେ ଉଡ଼ି ଉଡ଼ି ବୁଲୁଛ। ଓଡ଼ିଶାର ଜନତାଙ୍କ ପାଇଁ ତ କିଛି କରୁନ। ନେକ୍ସଟ ଟାଇମ୍ ଇଲେକ୍ସନରେ ନାମ ନେବ। ମନା କରୁଛି, ମୋ ସାଙ୍ଗରେ ଲାଗନା, ଲାଗନା। ମୋ କଥା ଶୁଣିଲାନି। ନାମ ନେ, ଏ ଏ।